ହେଲେ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇ ଗରିବ ଲୋକ ଏଇ ଆମ ଘର ଦ୍ୱାରା ଦେଖନ୍ତୁ ଲୁଗାପଟା କେମିତି କ'ଣ ଭିତରେ ଅଛି, ଆମର ଘର ଆମର ଘର ଦ୍ୱାରା କଲର ନାହିଁ। ସାଙ୍ଗମାନେ ବହୁତ ଗରିବ ହେଲେ ସାଙ୍ଗମାନେ ଆକ୍ସେପ୍ଟ କରିଦିଅନ୍ତୁ, ଘର ନାହିଁ ବୋଲି ବହୁତ ଗରିବମାନେ ଦେଖନ୍ତୁ ପାଗ କେମିତି ଅଛି, ବର୍ଷା ହି ଭର ବର୍ଷାରେ ଭିଜନି ପିଲା ଖେଳ ନା କ'ଣ, ଖାଲି ଉଦା ହଉ ତ ଉଦା ହୁଅନି, ଥଣ୍ଡା ହବ। ଦେଖନ୍ତୁ ଆମେ ଛୁଆମାନେ ପଳେଇଛନ୍ତି, କିଏ ଭାଙ୍ଗିଲା, ଭାଇ ଭାଙ୍ଗିଦେଲା, ମୁହଁ ମୁହଁ ପାଣି ପଇଲାନି, ଏଟା କ'ଣ ଉଦା ଉଦି ଖାଲି ସବୁବେଳେ ହଉଛ। ବର୍ତ୍ତମାନ ମୁଁ ଖାଇବାକୁ ଭିତରକୁ ପଳେଇ ଆସିଲିନି, ଖାଇବାକୁ ଦେବିନି ତାହେଲେ ଘର ଭିତରୁ ଖାଇବାକୁ ପଳେଇ ଆସିଲିନି, ମୋତେ ଭାତ ଦେବେନି କହୁଛନି, ଖାଇବାକୁ ଦେବିନି ଆଉ ତମମାନେ ସବୁ ଆମ ଯୋଗୁଁ ଅସଲ କଥାଟା କହିଦେଲେ ତମେ କହୁଛ ଫାଲତୁ କଥା। ଗୋଟେ କାନ୍ଦିଲାନି ରେକର୍ଡିଂ ଉଠେଇ କ'ଣ, ବର୍ତ୍ତମାନ ଆମର ସକାଳରେ ଆମର କାଠ ଚୁଲା ଭାତ ବସିଲାନି ଆମର, ଆଉ ଆମର ସବୁ ଜିନିଷ ଗୁଡ଼ାକ ଏଠି ଆମର ରଖାଯାଇଛି, ଏଇଟା ଆମର ଭାତ ଭାତ ରିପ୍ୟାରିଂ ହେଉଛି, ଭାତ ରିପ୍ୟାରିଂ ଏଇଟା କ'ଣ ଗୋଟେ କୁହାଯାଏ ଏଇଟା ମୋତେ ଜଣା ନାହିଁ। ବର୍ତ୍ତମାନ ଆମର ସେ ଯେଉଁ ମାଠିଆଟା କ'ଣ କ'ଣ ପ୍ଲାଷ୍ଟିକରେ ଏଇଟା କ'ଣ କୁହନ୍ତି, ସେଥିରେ ପାଣି ଢାଳ ହେଉଛି, ବର୍ତ୍ତମାନ ମାନେ ଭାତ ରଖାଯାଇଛି, ଘୁଡ଼ୁ ଘରିକା ଭାତ ଖାଇକିରି ଗଲେନି ଛୁଆମାନେ, ଭାତ ବଢ଼ିବାକୁ ବର୍ତ୍ତମାନ ମୁଁ ଭାତ ପଖାଳ ଭାତ ଆଗକୁ ଦେଖୁଛି, ହେଲେ ହାଣ୍ଡିଆ ଭଳିଆ ହେଇଛି ବର୍ତ୍ତମାନ ଖାଉଛି ଆଉ, ଆଉ ଗୋଟେ ଆଳୁ ଭଜା ବର୍ତ୍ତମାନ ଅଛି, ଏଇଟା କୋଡ଼ିଏରେ କ'ଣ କ'ଣ ରଖା ହେଇଛି, ଏଇଟା ଟିଭି ହେଉଛି କାନ୍ତି ଦେଖୁଛି ଟିଭିକୁ, ବର୍ତ୍ତମାନ ଦେଖନ୍ତୁ ବହୁତ ବଡ଼ ମଜା ଲାଗିବ, ଆହୁରି ମଜାଳିଆ ଭିଡ଼ିଓ କରିବ ଦେଖ, କାଦୁ ଫାଦୁ କରିସାରିଲେଣି ଲୋକଟା, ଏଠି ମୁଁ କାଦୁ ହେଉଛି ପୁଣି ଘରଟା ପିଲା ଘରଟାକୁ କାଦୁ ହେଉଛି, କ'ଣ କହିବ ଆଉ ବାହାରେ କାଦୁ ହେଉଛି ଯେ ଆମେ ବର୍ତ୍ତମାନ ଚାଲି ପାରୁନୁ, କାଦୁ ଫାଦୁ ହେଉଛି ଗୋଡ଼, ପୁଣି ଏପଟେ ଆମ ଘରଟା ପିଲା ଅଛି ବର୍ତ୍ତମାନ ଇଏ ଘରଟାକୁ କରୁଛନ୍ତି କାଦୁ, ଖତ ଫତ ଗୁରା ଆଣିକି ନା ଗୋବର ଆଣିକି ବର୍ତ୍ତମାନ ମୋ ଚାଳ ଘରକୁ ଉଦା କରୁଛନ୍ତି, ବର୍ତ୍ତମାନ କ'ଣ କହିବ ତମ କଥାବାର୍ତ୍ତା ଠିକ ନାହିଁ, ତାହେଲେ ତମ କଥାବାର୍ତ୍ତା ଠିକ ନାହିଁ, ଦେଖୁନ ତମେ ନିଜେ ଦେଖ ଦେଖନ୍ତୁ ସେ କେମିତି ମାନେ ପିଲା ଘରଟାକୁ ଉଦ୍ଧାର କରୁଛନ୍ତି, ଏମିତିଆ ଲୋକ ଦୁନିଆରେ ମିଳିବେ କି, ପିଲା ଘରକୁ ଉଦ୍ଧାର କରୁଛନ୍ତି ଲୋକ ଉଦ୍ଧାର ଘରକୁ ପିଲା କରିବା କଥା, ବର୍ଷା ସାଙ୍ଗରେ କ'ଣ ଅନୁଭବ ସାଙ୍ଗରେ କମ୍ପ୍ଲେନ୍ କରିବ କହୁନୁ, ବର୍ଷା ସାଙ୍ଗରେ କ'ଣ ଅନୁଭବ ସାଙ୍ଗରେ କମ୍ପ୍ଲେନ୍ କରୁନି, ବର୍ଷା ମେଘ ସାଙ୍ଗରେ କମ୍ପ୍ଲେନ୍ କଲେ କ'ଣ ହେବ, ତାହେଲେ ଆମର ଯେମିତି ସିଷ୍ଟମ୍ ଚାଲିଛି ଆମେ ସେଇଭଳିଆ କରିବା ନା ଆଉ।
ସେମିତି ହିସାବରେ ଭଟ ଭଟ ତମେ ହୁଅନି, ତମେ ଭଟ ଭଟ ହୁଅନି, ସବୁବେଳେ ଗୋଟେ ଭଟ ଭଟ। ହଁ ବଡ଼ ବାପା ନାକେ ମୁଁ ଘେରେ ଘେରେ ହେଉଛି ତମ ସାଙ୍ଗରେ ସବୁଦିନ ଆଉ। ତମ କଥା ଠିକ ନାହିଁ, ନିଜ ପାଇଁ ଗୋଟେ ନିୟମ, ମୋ ପାଇଁ ଗୋଟେ ନିୟମ, ତମ କଥା ଠିକ ନାହିଁ। ଏତିକି ଥାଉ, ବନ୍ଦ କର ଭିଡିଓ, ପୁରା ଆମର ଭଲ ଯାଉନି।